ଭଡ଼ାଡିହ କୁ ଜବରଦଖଲ କରିଥିବା ଅଭିଯୋଗରେ ଅଭିନବ ପ୍ରତିବାଦ। ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରୋଷେଇ କଲେ ବୃଦ୍ଧା। ନିଜ ସମ୍ପର୍କୀୟ ବେଆଇନ ଭାବେ ଜବରଦଖଲ କରିଥିବା ବୃଦ୍ଧାଙ୍କ ଅଭିଯୋଗ। ଗୋଟିଏ ପରିବାର ଗାଁରେ ରହୁନଥିବାର ସୁଯୋଗ ନେଇ ତାଙ୍କର ପୈତୃକ ଘରଡିହକୁ ତାଙ୍କର ସମ୍ପର୍କୀୟ ଭାଇମାନେ ବେଆଇନ ଭାବେ ଜବରଦଖଲ କରିଥିବା ଅଭିଯୋଗ ହୋଇଛି। ଏହି ଘଟଣାକୁ ନେଇ ସମ୍ପୃକ୍ତ ବୃଦ୍ଧା ବିନିକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ରୋଷେଇ କରିବା ସହିତ ଅଭିନବ ପ୍ରତିବାଦ କରିଥିଲେ। ସୂଚନାଯୋଗ୍ୟ ଯେ ବିନିକା ତହସିଲ ଅନ୍ତର୍ଗତ ଫୁଲମୁଠି ଗ୍ରାମର ଅକ୍ଷୟ ମେହେର ଏବଂ ତାଙ୍କ ପତ୍ନୀ କିଛି ବର୍ଷ ହେଲା ସମ୍ବଲପୁରରେ ତାଙ୍କ ପୁଅ ସହ ରହୁଥିଲେ। ଏହାର ସୁଯୋଗ ନେଇ ତାଙ୍କର ପୈତୃକ ସମ୍ପତ୍ତିରୁ ସେମାନେ ପାଇଥିବା ତାଙ୍କ ଭାଗର ଘରଡିହକୁ ତାଙ୍କ ଭାଇମାନେ ଜୋର ଜବରଦସ୍ତ ଜବରଦଖଲ କରିଛନ୍ତି ବୋଲି ବୃଦ୍ଧା ଅଭିଯୋଗ କରିଛନ୍ତି। କେବଳ ସେତିକି ନୁହେଁ, ତାଙ୍କ ଭାଗରେ ଥିବା ମାଟି ଘରକୁ ଦେଖାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମଧ୍ୟ ହାସଲ କରିଛନ୍ତି ଏବଂ ସେଠାକୁ ସେମାନେ ତାଙ୍କୁ ପଶାଇ ଦେଉନାହାନ୍ତି। ଏନେଇ ବାରମ୍ବାର ବିନିକା ତହସିଲଦାର ଏବଂ ବିଡିଓଙ୍କ ପାଖରେ ଅଭିଯୋଗ କରିଥିଲେ ହେଁ କେହି ଶୁଣୁନଥିବାରୁ ଗତକାଲି ବାଧ୍ୟ ହୋଇ ଅକ୍ଷୟ ମିଶ୍ରଙ୍କ ପତ୍ନୀ ସ୍ନେହଲତା ମିଶ୍ର ବିନିକା ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଅଭିନବ ପ୍ରତିବାଦ କରି ରୋଷେଇ କରି ଖାଇଛନ୍ତି। ଦୀର୍ଘ ସମୟ ଧରି ସେଠାରେ ସେ ରୋଷେଇ କରି ପ୍ରତିବାଦ କରିଥିଲେ ହେଁ କେହି ସରକାରୀ ଅଧିକାରୀ ଆସି ତାଙ୍କୁ ଦେଖା ଦେଇନଥିବାରୁ ଅସନ୍ତୋଷ ବୃଦ୍ଧି ପାଇଥିଲା। ଆମର୍ଟା ଆମର୍ ଜାଗାରେ ଘର ବନେଇ ଦେଇଛନ୍, ସେମାନେ ଛାଡ଼ବାର୍ ନେ କହିଲେ ଗଲେ ଆମକୁ କେଜି କେଜା କହିଲେ ପଲେଇ ଗଲୁ। ଆମେ ପଲେଇ ଗଲାକେ ମାଟି ଘର ଥିଲା, ପୁଆଲ ଛୁଆଁ ହେଇଥିଲା, ଘର ବନେଇ ଦେଇଛନ୍। ଆର୍ ଇଛନ୍କା ଛାଡ଼ବାର୍ ନେ କହିଲାକେ ଆମେ କେନ୍ତା କର୍ମୁ, କେନ୍ନେ ରହିମୁ? ଅଭିଯୋଗ କରିଥିଲୁ ଥାନାରେ ଗଲେ କହିଥିଲୁ, ତହସିଲ ଅଫିସରେ ଗଲେ କହିଥିଲୁ, ବୋଲେ ନାଇଁ ଶୁଣିଲେ। କାଲିକାଟା ଯାଇଥିଲେ, କାଲିକା ଯାଇଥିଲାକେ ଜବରଦସ୍ତି ମନ ଦଶ କଥାରେ ନେଇଛନ୍, କିଛି ରାୟ ନାଇଁ ଦେଇ, ବିଲକୁଲ କିଛି ନାଇଁ ଦେଇ ବୋଲେ ମୁଁ ଏଇଛନ୍କେ କର୍ମି କେନ୍ତା, ମୁଁ ରହିମି କେନ୍ଠାନେ, ମୋ ଘରକେ ତ ଯାଏ ନାହିଁ, ମୁଁ ରହିମି କେନ୍ଠାନେ, ମୋର ଜାଗା ନାହିଁ କି ବାଡ଼ି ନାହିଁ, ଆମେ ଦୁଇ ଜଣ ରହିମୁ କେନ୍ଠାନେ, ପଇସା ନାହିଁ ପତର ନାହିଁ, କାଲିଠାରୁ ପେଟରେ ବେଲାକେ ଭାତ କି ଜାଗା ଭାତ ଖାଇଥିଲେ, ପେଟରେ ଭାତ ମୁଠେ ଗଲେ ଥିର ଟିକେ ଗଲେ ନାହିଁ ପଡ଼ବାର ତାଲି, ଏତିକି ବେଲେ ହେଇଗଲାନ ନା ନାହିଁ। ଯଦି କରିବେ ବୋଲେ ଏମାନେ ଯଦି ମୋ ନାଁରେ ଯଦି କାଣା କରିବେ ବୋଲେ ଜେଲଖାନାରେ ଯଦି ଭରିବେ ବୋଲେ ଭରିଦେବେ, ମୁଇଁ ସେଟା ଘର ଆରୁ ଘର ବୋଲିକରି ଜାନ୍ମି, ଖାଇବାର୍କେ ମୁଠେ ବୋଲି ଜାନ୍ମି। ଯଦି ମାନେ କିଛି ନାଇଁ କରିବେ ବୋଲେ ଏ କାଗଜ ଧରିକରି ଯାଇକରି ମୁଇଁ ଜାନ୍ତା କରା କଥା କରିବି। ସନ୍ଧ୍ୟା ସମୟରେ ବିନିକା ତହସିଲଦାର ମୁକ୍ତେଶ୍ୱର ପାଣିଗ୍ରାହୀ, ବିଡିଓ ବ୍ୟାସଦେବ ବେହେରା ଏବଂ ଥାନା ଅଧିକାରୀ ପବିତ୍ର ସାହୁ ଫୁଲମୁଠି ଗାଁକୁ ଯାଇ ତଦନ୍ତ କରି ସମସ୍ତ ଅଂଶୀଦାରମାନଙ୍କ ଉପସ୍ଥିତିରେ ଦିନ ଧାର୍ଯ୍ୟ କରି ଆପୋଷ ସମାଧାନରେ ପୈତୃକ ସମ୍ପତ୍ତି ବଣ୍ଟନର ନିଷ୍ପତ୍ତି ନେଲେ। କିନ୍ତୁ ବୃଦ୍ଧା ମହିଳା ଏହି ସମାଧାନକୁ ଗ୍ରହଣ ନକରି ପୁଣି ତହସିଲଦାରଙ୍କ ପ୍ରକୋଷ୍ଠ ଆଗରେ ଅପେକ୍ଷା କରି ତାଙ୍କୁ ଜବରଦସ୍ତ ରାଜିନାମାରେ ଦସ୍ତଖତ କରାଗଲା ବୋଲି ଗଣମାଧ୍ୟମ ଆଗରେ ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁରରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ଏ1 ଓଡ଼ିଆ।